ସମସ୍ତଙ୍କୁ ନମସ୍କାର ଓ ସେବା ଜୁହାର। ଏହି ଭିଡିଓରେ ଆପଣମାନେ ଦେଖିପାରିବେ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟାପଡ଼ା ଗ୍ରାମରେ ଅନୁଷ୍ଠିତ ଗଣ୍ଡ ଆଦିବାସୀ ଜନଜାତିଙ୍କ ଗଣ୍ଡୱାନା ଗୋଣ୍ଡ ମହାସଭା କଳସ ସଭ୍ୟ ଯାତ୍ରା ର ଦୃଶ୍ୟ ଏବଂ ଆମ ଗଣ୍ଡ ଜନଜାତିର ଐତିହ୍ୟ, ପାରମ୍ପରିକ ପୋଷାକ, ନୃତ୍ୟ ଓ ସମ୍ବେଦନା ଭରିତ ଏକତାର ପ୍ରତିଛବି। ଆଜି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି, କାରଣ ମୁଁ ଜଣେ ଗଣ୍ଡ ଆଦିବାସୀ। ମୋର ରକ୍ତରେ ଅଛି ଐତିହ୍ୟ, ସଂସ୍କୃତି ଓ ପ୍ରାକୃତିକ ସମ୍ପର୍କର ଅପୂର୍ଣ୍ଣ ଗାଥା। ମୁଁ ଗର୍ବ କରେ ମୋ ମାଟି ଉପରେ, ମୋ ଲୋକ ଉପରେ ଓ ମୋ ଚିହ୍ନଟି ଉପରେ। ଗଣ୍ଡ ରହିବି, ଗଣ୍ଡ ପାଇଁ ଲଢ଼ିବି ଏବଂ ଗଣ୍ଡ ଭାବକୁ ସଂସାର ଭରି ଗର୍ଜି ଦେଖାଇଦେବି। ଆମ ଗର୍ବ ଗଣ୍ଡୱାନା ଗଣ୍ଡ ଝିଅ, ବୋହୂ ମାନେ ଓ ମା ମାନେ ହଳଦିଆ ପାରମ୍ପରିକ ଲୁଗା ଧାରଣ କରି ଏକତା ଓ ସଂସ୍କୃତିର ଅଦ୍ଭୁତ ଝଲକ ଦେଇଛନ୍ତି। ଏହି ଦୃଶ୍ୟ ମାତ୍ର ଗାଁର ନୁହେଁ, ସାରା ଦେଶ ପାଇଁ ଗର୍ବର ଅନୁଭବ ଦେଉଛି। ଏହି କଳସ ଯାତ୍ରା ମାଧ୍ୟମରେ ଗଣ୍ଡ ଆଦିବାସୀ ଜନଜାତିର ସଂଘବଦ୍ଧତା, ସମ୍ମାନ ଓ ଐତିହ୍ୟ ପ୍ରକାଶିତ ହୋଇଛି। ଏହି ଉତ୍ସବରେ ଓଡ଼ିଶା ଓ ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରୁ ଆସିଥିବା ଗଣ୍ଡ ଭାଇ ଭଉଣୀମାନେ ସଂଘବଦ୍ଧ ଭାବେ ଯୋଗ ଦେଇଥିଲେ ଓ ସଂସ୍କୃତିର ଗର୍ବକୁ ପୁନଃ ଜୀବନ ଦେଇଥିଲେ। ଗୋଣ୍ଡ କ'ଣ କରିନପାରେ? ଯେଉଁ ଜନଜାତି ତାଙ୍କ ଇଚ୍ଛାଶକ୍ତି, ସଂଘବଦ୍ଧତା ଓ ଆତ୍ମବିଶ୍ୱାସରେ ବିଶ୍ୱାସ କରେ, ସେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ଆମ ଗଣ୍ଡମାନଙ୍କ ଇତିହାସ ଦେଖିଲେ ଅନେକ ଅନ୍ୟାୟ ଓ ଅବହେଳାକୁ ଜୀବନର ଶକ୍ତିରେ ପରିବର୍ତ୍ତନ କରିଛନ୍ତି। ପାହାଡ଼, ଜଙ୍ଗଲ, ମାଟି ଓ ପ୍ରକୃତି ସହିତ ନିରନ୍ତର ସଂଘର୍ଷ ମଧ୍ୟରେ ତିଆରି ହୋଇଥିବା ଏହି ଜନଜାତି ଆଜି ମଧ୍ୟ ତାଙ୍କ ଗର୍ବର ଅଗ୍ନିଶିଖା ଅନୁଭବ କରୁଛି। ଗୋଣ୍ଡମାନେ କେବଳ ଏକ ଜନଜାତି ନୁହେଁ, ସେମାନେ ଗର୍ବ, ଗୌରବ ଓ ଅଡ଼ିଘା ଇତିହାସର ଜୀବନ୍ତ ପ୍ରତୀକ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆମ ଗର୍ବ ଓ ଐତିହ୍ୟକୁ ସମ୍ପୂର୍ଣ୍ଣ ଦୁନିଆକୁ ଦେଖାଇବାରେ ଆପଣଙ୍କ ସହଯୋଗ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ। ମୁଁ ଏଇଠୁ ବିଦାୟ ନେଉଛି। ନମସ୍କାର ଏବଂ ଧନ୍ୟବାଦ।